ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏମିତି ବି ଅନେକ ଅଞ୍ଚଳ ରହିଛି, ଯେଉଁଠିକି ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅଞ୍ଚଳବାସୀ। ଆମେ କହୁଛୁ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସାର୍ତୁଲ ପଞ୍ଚାୟତ କଥା। ଏହି ପଞ୍ଚାୟତରେ ପାଖାପାଖି 1200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ବ୍ଲକ ସମେତ ଫୁଲବାଣୀ ପୌର ପରିଷଦକୁ ଯିବାକୁ ହେଲେ ଏହି ଗାଁ ଦେଇ ଯାଇଥିବା ଚିରସ୍ରୋତ ନଈକୁ ପାର କରି ଯିବାକୁ ପଡ଼େ ଏହି ଅଞ୍ଚଳବାସୀଙ୍କୁ। ଏହି ନଈରେ ନା ଅଛି କୌଣସି ପୋଲ, ନା କୌଣସି ଡଙ୍ଗାର ସାହାରା। କେବଳ ବିଦ୍ୟୁତର ଛିଡ଼ା ତାରକୁ ଭରସା କରି ଏହି ନଈ ପାର କରନ୍ତି ଅଞ୍ଚଳବାସୀ। ତେବେ ଚାଲନ୍ତୁ ଦେଖିବା ଏହାରି ଉପରେ ରିପୋର୍ଟର୍ସ ଅପଡେଟ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। କୋଟଗଡ଼ ବ୍ଲକ ସାର୍ତୁଲ ପଞ୍ଚାୟତର ପାଙ୍ଗାଲାପଦର, ଡଗରମାହା, କୋରାମାହା, ସିଜୁମିଲା, ସିନ୍ଦିବାଙ୍ଗା ଏବଂ ପିଡ଼ାମାହାର ଗ୍ରାମବାସୀ ଜିଲ୍ଲାର ହେଡକ୍ୱାର୍ଟର ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ବାଲିଗୁଡ଼ା ଓ ନିତ୍ୟ ବ୍ୟବହାର ସାମଗ୍ରୀ ପାଇଁ ତୁଙ୍ଗୁଡ଼ିବନ୍ଧ ବଜାରକୁ ଯିବା ପାଇଁ ରୋଗୀଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀ, ଗ୍ରାମର ଶିକ୍ଷକ ଶିକ୍ଷୟିତ୍ରୀ, ଗର୍ଭବତୀ ମହିଳା ସମୂହ ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ପରିସ୍ଥିତିରେ ଯାତାୟାତ କରନ୍ତି। ତେବେ ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଏଭଳି ଯିବା ଆସିବା ବେଳେ ବହୁ ଜୀବନ ମଧ୍ୟ ପାଣିରେ ଭାସିଯାଇଛି। ତେବେ କେବଳ ମଣିଷ ନୁହେଁ, ଗୃହପାଳିତ ପଶୁ ମଧ୍ୟ ଭାସି ଯାଉଥିବା କହନ୍ତି ଗ୍ରାମବାସୀ। ମୋ ନାଁ କୁମନ୍ଦି ନାୟକ। ମୁଁ ପାଙ୍ଗାଲିପଦର ଅଙ୍ଗନବାଡ଼ି କର୍ମୀ। ଆଉ ଆଜକୁ ପ୍ରାୟ 23 ବର୍ଷ ହେଲା ମୁଁ ଏ ପାଙ୍ଗାଲିପଦର ସେଣ୍ଟରରେ ଅଛି। କିନ୍ତୁ ମୁଁ ଦେଖୁଛି, ଯେଉଁ କାନି ଗଲେ ବି ମୋ ପାଇଁ ସୁବିଧା ନାହିଁ। ପାହାଡ଼, ଜଙ୍ଗଲ ଜଙ୍ଗଲ, ଆଉ ମାନେ ରାସ୍ତାର ବହୁତ ଅସୁବିଧା। ଏଣୁ ମୁଁ ଏ ନଦୀ ବାଟେ ମଧ୍ୟ ଅଣ୍ଡା, ଛତୁଆ, ପିଲାଙ୍କର ଖାଦ୍ୟ ବହୁତ କଷ୍ଟରେ ନେଉଛି। ଆଉ ମାନେ ନଦୀ ସେପଟେ ରଖିକି ମଧ୍ୟ ମୁଁ ଲୋକଙ୍କୁ ଡାକିକି ମଧ୍ୟ ଲୋକ ସାହାଯ୍ୟ ନେଲେ ମଧ୍ୟ ଲୋକମାନେ ମଧ୍ୟ ବହୁତ ଅସୁବିଧା ହେଇଯାଉଛନ୍ତି। ମାନେ ନଦୀ ବେଳେବେଳେ ନଦୀରେ ବୁଡ଼ି ଯାଉଛନ୍ତି ଲୋକ। ଏହିପରି ଅବସ୍ଥାରେ ମୁଁ ଏଠି ବାସ କରୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପାଙ୍ଗାଲି ପଦରର ଯେଉଁ ନଦୀ ଅଛି, ସେ ନଦୀର କିଛିଟା ପୋଲ ଗୋଟେ ତିଆରି ଦେଲେ ଆମେ ମାନେ ଆମର ଗ୍ରାମବାସୀ, ପାଙ୍ଗାଲିପଦର ଗ୍ରାମବାସୀ ଏବଂ ମୁଁ ମଧ୍ୟ ସରକାରଙ୍କ ଠାରେ ଚିର ଉପକୃତ ହେବି। ଏହି ନଈରେ ପୋଲଟିଏ ପାଇଁ ନିର୍ବାଚନ ସମୟରେ ବିଭିନ୍ନ ନେତା, ଜିଲ୍ଲାପାଳ, ବ୍ଲକ ପ୍ରଶାସନ, ଏମ୍ପି, ଏମ୍ଏଲ୍ଏଙ୍କୁ ଗ୍ରାମବାସୀମାନେ ବାରମ୍ବାର ଲିଖିତ ଅଭିଯୋଗ କରି ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ସ୍ଥାୟୀ ପୋଲଟିଏ ହୋଇପାରିଲା ନାହିଁ। ଏଣୁ ଗଣମାଧ୍ୟମ ଜରିଆରେ ଗୁହାରି କରିବା ସହ ବିରକ୍ତି ଭାବ ମଧ୍ୟ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କର କହିବା ମୁତାବକ, ପ୍ରଶାସନ ଯଦି ପୋଲଟିଏ ନିର୍ମାଣ ନ କରିଦିଅନ୍ତି, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ନମସ୍କାର, ମୁଁ ରଞ୍ଜିତ ନାୟକ। ଗ୍ରାମ ହେଉଛି ପାଙ୍ଗାଲପଦର, ବ୍ଲକ ହେଉଛି କୋଟଗଡ଼। ଆଉ ଆମେ ଏଇ ଅଞ୍ଚଳରେ ଦୁଇଟି ବ୍ଲକର ଲୋକ ଅଛୁ, ତୁମୁଡ଼ିବନ୍ଧ ଆଉ କୋଟଗଡ଼। ମିନିମମ୍ ଆମର ପପୁଲେସନ୍ ହେବ 400 ହେବ। ତ ଆମେ ତ ଯେତେବେଳେ ଆମେ ଜାଣିନୁ, କିନ୍ତୁ ବାପା ମା, ତାଙ୍କର ବାପା ମା ମାନେ ମଧ୍ୟ ଏହି ନଦୀରେ ଯିବା ଆସିବା କରୁଥିଲେ। ତ ଦୀର୍ଘ ମିନିମମ୍ 70-80 ବର୍ଷ ହେବ ଏହି ଅଞ୍ଚଳରେ ବସବାସ କରିକି, ତ ଏ ପର୍ଯ୍ୟନ୍ତ ସରକାର ଯେକୌଣସି ବି ପଦକ୍ଷେପ ନେଇନାହିଁ। କାହିଁକି ନା ଆମେ ବାର ବାର ବାରମ୍ବାର ବି ସରକାରକୁ ଆମେ ଦାବି କରିଛୁ। ତ ସେମାନେ ବୋଧେ ବାଇ ଦ we ଆମର କାଗଜପତ୍ରକୁ ସେମାନେ ଗୋଟେ ଡଷ୍ଟବିନ୍ ଭାବୁଛନ୍ତି। ତ ଆମେ ଆମର ତ ଦାବି ଏପର୍ଯ୍ୟନ୍ତ ପୂରଣ ହେଉନି, କିନ୍ତୁ ଆମ ପାଇଁ ଗୋଟେ କାଗଜପତ୍ର ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ସେ କାଗଜପତ୍ର ଦରଖାସ୍ତ ଆକାରରେ ଲେଖିଲେ ସେମାନେ କିଛି ଆମର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଆମେ ବିନତି, ଅନୁରୋଧ, ପ୍ରାର୍ଥନା କରୁଅଛୁ ଯେ ବର୍ତ୍ତମାନ ଆମେ ଷ୍ଟେପ୍ ନେଉଅଛୁ। ଯଦି ଏହାର ପଦକ୍ଷେପ ଯଦି ନେବେନି ବୋଲେ ଆମେ ଇ ବ୍ରିଜ, ମତଲବ ଆମେ ବ୍ଲକରେ ହଉ, ରାସ୍ତାରେ ହଉ, ଯେ ଯୋଉଠି ମଧ୍ୟ ଆମେ ଟ୍ରାଫିକ କରିବୁ ଆମେ। ବହୁବାର ପ୍ରଶାସନ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀକୁ ଗୁହାରି କରିଥିଲେ ସୁଦ୍ଧା ସୁଫଳ ମିଳିପାରୁନାହିଁ। ଏଥିରୁ ଅନୁମାନ କରାଯାଇପାରେ ଯେ ସରକାରଙ୍କର ଯୋଜନା କେତେ ଦୂର ସଫଳ ହୋଇଛି। ରୂପା ମାଝୀ, ସାର୍ତୁଜିପୁର ନାୟକ ସରପଞ୍ଚ। ନଦୀ ଦେଖୁଛନ୍ତି ଆଜ୍ଞା, ଦୀର୍ଘ ବର୍ଷର ଆମ ପୂର୍ବପୁରୁଷର ଯିବା ଆସିବା କରୁଛୁ, ଯାହାର ଫଳରେ କି ମେଡ଼ିକାଲ, ଯେକୌଣସି ଚାଉଳ, ଏମିତିକି ଅଙ୍ଗନବାଡ଼ି ଖାଦ୍ୟ, ସ୍କୁଲ ଖାଦ୍ୟ ଏପରି ଯିବା ଆସିବା ହେଉଛି। ତ ଆମେ ତାର ସାହାଯ୍ୟରେ ହିଁ, ଆମର ତାର ହିଁ ଜୀବନ କହିଲେ ଚଳେ। ତାର ସାହାଯ୍ୟରେ ଆମେ ଭୁଆଁ ଭୁଇଁ କରିକି ଆଣୁଛୁ। ତ ଏପର୍ଯ୍ୟନ୍ତ ସରକାରର ନଜର କିଛି ଆସୁନି। ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ସ୍ୱାଧୀନତାର ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କୋଟଗଡ଼ ବ୍ଲକର ସାର୍ତୁଲ ପଞ୍ଚାୟତର ଗ୍ରାମବାସୀ। ଏହି ତାର ଦ୍ୱାରା ଏହି ରାହୁଲ ନଦୀରେ ତାଙ୍କର ଯାହାକି ସାହା ଭରସା। ଆପଣ ନିଶ୍ଚିତ ଭାବରେ ଯାହାକି ଗ୍ରାମବାସୀଙ୍କୁ ଶୁଣିପାରୁଥିଲେ ଯାହାକି ଏଇ ରାସ୍ତା ଦ୍ୱାରା ହିଁ ଲୋକ ଯିବା ଆସିବା କରୁଛନ୍ତି ଏବଂ ସାଇକେଲ ମଧ୍ୟ, ଗାଡ଼ି ମଧ୍ୟ ନେବା ଆଣିବା କରୁଛନ୍ତି। ଏଇ ତାରରେ ଏଇ ରାହୁଲ ନଦୀ ଯିବା ସମୟରେ ସେ ଗାଁ ପଟରେ ପ୍ରାୟ 3ରୁ 4ଟି ଗାଁ ରହିଛି। ସେଇ ଗାଁର ଲୋକମାନେ ଏଇ ତାରକୁ ଧରି ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ସରକାର ଯଦି ଏହି ସାର୍ତୁଲ ନଦୀ ଉପରେ ଯଦି କିଭଳି ଗୋଟେ ବ୍ରିଜ୍ କରିଦିଅନ୍ତା, ତାହେଲେ ଲୋକ ବହୁତ ଉପକୃତ ହେବେ ବୋଲି ସାର୍ତୁଲ ପଞ୍ଚାୟତର ଗ୍ରାମବାସୀ କହିଛନ୍ତି। ଗ୍ରାଉଣ୍ଡ ଜିରୋରୁ ଚନ୍ଦନ ପଟ୍ଟନାୟକ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।